ରାମପୁର ଗାଁ ନିକଟରେ ଏକ ଛୋଟିଆ ଜଙ୍ଗଲ ଥାଏ। ସେହି ଜଙ୍ଗଲରେ ଗୋଟିଏ ହରିଣ ଏବଂ ଗୋଟିଏ କୁଆ ବାସ କରୁଥାନ୍ତି। ସେମାନଙ୍କ ମଧ୍ୟରେ ସମ୍ପର୍କ ଏତେ ନିବିଡ଼ ଥିଲା ଯେ କେହି କାହାକୁ ପାଖ ଛଡ଼ା କରୁନଥାନ୍ତି। ଦିନେ ହରିଣକୁ ଦେଖି ଶୃଗାଳ ମନରେ ଲୋଭ ଜାତ ହେଲା। କେଉଁ ଉପାୟରେ ତାକୁ ମାରିବି ଚିନ୍ତା କଲା। ମନେ ମନେ ଭାବିଲା, ସତରେ ଏହି ହରିଣଟି କେତେ ହୃଷ୍ଟପୁଷ୍ଟ ଓ କୋମଳ ନ ହୋଇଛି। ଏହାର ମାଂସ କେତେ ସୁଆଦ ନ ଲାଗିବ। ଯେମିତି ହେଲେ ୟାକୁ ଦିନେ ମାରି ଖାଇବି। ଏହି କଥା ଚିନ୍ତା କରି ଶୃଗାଳ ହରିଣ ପାଖରେ ଯାଇ ପହଞ୍ଚିଲା ଓ ତାକୁ କହିଲା, ହରିଣ ଭାଇ, ମୁଁ ତୁମ ସହିତ ବନ୍ଧୁତା କରିବାକୁ ଚାହୁଁଛି। ତୁମେ ଦୟାକରି ମୋର ବନ୍ଧୁତ୍ୱକୁ ଗ୍ରହଣ କରିବ ବୋଲି ମୋର ଆଶା। ମୋର ବିଶ୍ୱାସ, ତୁମେ ମୋତେ କଦାପି ହତାଶ କରିବ ନାହିଁ। ଶୃଗାଳର କଥା ଶୁଣି ହରିଣଟି ପ୍ରଥମେ ଚମକି ପଡ଼ିଲା। ସେ ପ୍ରଥମେ ଶୃଗାଳକୁ ପଚାରିଲା, ଭାଇ, ତୁମେ ପ୍ରକୃତରେ କିଏ? ମୁଁ ତ ତୁମକୁ ଆଗରୁ କେବେ ଏଠାରେ ଦେଖିନଥିଲି। ହରିଣର କଥା ଶୁଣି ଶୃଗାଳ କହିଲା, ମୁଁ ହେଉଛି ଏକ ଶୃଗାଳ। ମୁଁ ମୋର ସମସ୍ତ ସମ୍ପର୍କୀୟଙ୍କୁ ହରାଇ ଏହି ଜଙ୍ଗଲରେ ଏକାକୀ ବାସ କରୁଛି। ଏଠାରେ କେହି ନାହାନ୍ତି ମୋର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ। ପ୍ରକୃତରେ ମୁଁ ଏକ ହତଭାଗ୍ୟ ପଶୁ। ଏହି ଜଙ୍ଗଲରେ ମୁଁ ଏକାକୀ କିପରି ବାସ କରିବି? ସଂସାରରେ ଆଜି ପର୍ଯ୍ୟନ୍ତ କେହି ଏକାକୀ ବାସ କରିପାରିନାହାନ୍ତି। ମୁଁ ତ ତାର ଏକ ପଶୁ। ଦିନେ ନା ଦିନେ ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ ଲୋଡ଼ିଥାଏ। ମୁଁ ତୁମର ବନ୍ଧୁ ହେବାକୁ ନିଜକୁ ଉପଯୁକ୍ତ ମନେ କରୁଛି ଏବଂ ତୁମର ସୁଖ ଦୁଃଖରେ ଭାଗିଦାର ହେବାକୁ ଚାହୁଁଛି। ଏହା କହି ଶୃଗାଳ କହିଲା, କ'ଣ ହରିଣ ଭାଇ, ମୁଁ ଯାହା କହୁଛି କ'ଣ ଠିକ୍ କହୁନି? ଶୃଗାଳର କଥା ଶୁଣି ହରିଣ ସାଙ୍ଗେ ସାଙ୍ଗେ ତା କଥାରେ ରାଜି ହୋଇଗଲା। ଏହାପରେ ଉଭୟ ସାଙ୍ଗ ହୋଇ ବସାକୁ ଫେରିଲେ। କିଛି ସମୟ ପରେ କୁଆଟି ମଧ୍ୟ ବସାକୁ ଫେରି ଆସିଲା। ବସାରେ ଶୃଗାଳକୁ ଦେଖି ହରିଣକୁ ପଚାରିଲା, ଭାଇ, ଏହି ଜନ୍ତୁଟି କିଏ? ଆମ ବସାରେ ଆସି ରହିଲାଣି? କୁଆର କଥା ଶୁଣି ହରିଣ କହିଲା, ଭାଇ, ଏ ହେଉଛି ଏକ ଶୃଗାଳ। ସେ ଆମ ସହିତ ବନ୍ଧୁତା ସ୍ଥାପନ କରି ରହିବାକୁ ଚାହୁଁଛି। କୁଆ ତ ମହାଚତୁର। ସେ ହରିଣକୁ ଏକାକୀ ପାଖକୁ ଡାକି କହିଲା, ଦେଖ ଭାଇ, ଆମେ ସେହି ଶୃଗାଳ ସମ୍ପର୍କରେ କିଛି ଜାଣିନାହୁଁ। ଅଜଣା ଅଶୁଣା ବ୍ୟକ୍ତିକୁ କଦାପି ଗୃହରେ ଆଶ୍ରୟ ଦେବା ଉଚିତ ନୁହେଁ। ସୁବିଧା ସୁଯୋଗ ଦେଖି ସେ ଗୃହସ୍ଥକୁ ବିପଦରେ ପକାଇଥାଏ। ତେଣୁ ଆମେ ଗୋଟିଏ କାମ କରିବା। ଶୃଗାଳ ଯେତେବେଳେ ଏଠାରେ ଆସି ରହିଲାଣି, ତାକୁ ତ ଆମେ ବାହାର କରିଦେଇ ପାରିବାନି। ଆମେ ଏହି ସ୍ଥାନ ଛାଡ଼ି ଚାଲ ଅନ୍ୟ ଜାଗାକୁ ପଳେଇଯିବା। କୁଆର କଥାକୁ ହରିଣ ଠିକ୍ ବୁଝିପାରିଲା, କିନ୍ତୁ ନିଜ ବାସସ୍ଥାନ ଛାଡ଼ି ଯିବାକୁ ମନ କଲା ନାହିଁ। ଦିନେ ଶୃଗାଳକୁ ପାଖକୁ ଡାକି କହିଲା, ବନ୍ଧୁ, ତୁମର ଏଠାରେ କୌଣସି ଆବଶ୍ୟକତା ନାହିଁ। ମୁଁ ତୁମ ସହିତ ମିତ୍ରତା କରିବାକୁ ଚାହୁଁନି। ତୁମେ ଦୟାକରି ଏଠାରୁ ଦୂରେଇ ଯାଅ। ହରିଣର କଥା ଶୁଣି ଶୃଗାଳଟି ହରିଣକୁ ନିଜ ପ୍ରକୃତ ରୂପ ଦେଖାଇ ଆକ୍ରମଣ କଲା। ହରିଣଟି ଦ୍ରୁତ ଗତିରେ ଜଙ୍ଗଲକୁ ଦୌଡ଼ିବା ଆରମ୍ଭ କଲା। ତେଣୁ ପ୍ରକୃତ ବନ୍ଧୁ ହିଁ ଠିକ୍ ସମୟରେ ଠିକ୍ ଉପାୟ ଦେଇଥାଏ।